କଥାରେ ଅଛି, ବାପ ଥିଲା ପୁଅ ସବାରିରେ ହାରଣା। ଯାହାର ବାପ ଥିବ ସେ ପୁଅ ବହୁତ ଭାଗ୍ୟବାନ, କାହିଁକି ନା ବାପ ଥିଲା ପର୍ଯ୍ୟନ୍ତ ପୁଅର କୌଣସି ଚିନ୍ତା କି ଅସୁବିଧା ଆସେ ନାହିଁ। ବାପା ଯିଏକି ପିଲାର ହାତ ଧରି ବାଟ ଚାଲିବା ଶିଖିଥାଏ, ବାପା ତାର ଜୀବନ ସାରା ଦୀପ ଭଳି ଜଳି ଜଳି ପୁଅକୁ ଆଲୋକ ପ୍ରଦାନ କରିଥାଏ। ନିଜେ ପଛେ ପଖାଳ ଲୁଣ ଖାଇଥାନ୍ତି, କିନ୍ତୁ ନିଜ ଛୁଆକୁ ଭଲରେ ରଖିଥାନ୍ତି। ଯେତେ ଅଳ୍ପ ପଇସାରେ ଚାକିରି କରିଥିଲେ ବି ବାପା କେବେ ନିଜର ଛୁଆଙ୍କର ସ୍ୱପ୍ନକୁ ଅଧୁରା ରଖନ୍ତି ନାହିଁ। ବାପା ମୁଣ୍ଡ ଝାଳ ତୁଣ୍ଡରେ ମାରି ଅର୍ଥ ଉପାର୍ଜନ କରନ୍ତି। ବାପା ମାସ ସାରା ଖଟି ଖଟି ଯେଉଁ ପଇସା ରୋଜଗାର କରିଥାନ୍ତି, ମାସ ଶେଷକୁ ନିଜ ଛୁଆଙ୍କର ପ୍ରତିପୋଷଣ ପାଇଁ ଦେଇଦିଅନ୍ତି। ଏତେ ସବୁ କରିଥାନ୍ତି ବାପା ନିଜର ଛୁଆଙ୍କ ପାଇଁ, ଖାଲି ଗୋଟିଏ ଆଶା ରଖି ଜୀବନର ଅନ୍ତିମ ସମୟରେ ଟିକିଏ ମୁହଁରେ ନିଆଁ ଦେବା ପାଇଁ, ବାସ୍ ସେତିକିରେ ଜୀବନର ସବୁତକ କଷ୍ଟ ପୂରଣ ହୋଇଯିବ। ଆଜି ହେଉଛି ପିତୃଦିବସ। ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା, ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର ପିତାମାତାଙ୍କୁ ନିତ୍ୟ ସେବା କରିବା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା। अपडेट पाई आम चैनल को लाइक शेयर और सब्सक्राइब करने को जमार भी भूलु। निर्भय सूचना निर्भय सह सब आपण को साथी रे।